ଆରେ ଭାଇରେ କି ଯୁଗ ହେଲା କେଜାଣି ଝିଅ ବଞ୍ଚି ଥାଉ ଥାଉ ବାପ ଏଠି ସୁଧ କ୍ରିୟା ହଉଛି। ଶଳା କି ଯୁଗ କି ପ୍ରେମ ହେଲା ସେଇ ବିଷୟରେ ମୁଁ ଗୋଟେ କଥା ଭାବିଛି କହିବି ବୋଲି ଭାବୁଛି। ହଉ ଯଦି ତୁ କହିବୁ ମୁଁ କହିବି। ହଉ କହୁନା କୁହ। କେମିତି କହିବି କିପରି କହିବି ଜାଣିପାରୁନାହିଁ ମୁହିଁ। ଓଡ଼ିଶାର ଜିଲ୍ଲା କେନ୍ଦ୍ରାପଡ଼ାଟାରେ ଘଟିଛି ଏହା ତ ଜାଣି। ନିଆରା ଯୁଗରେ ନିଆରା ପ୍ରେମ ଲୋ କହିବାକୁ ଲାଗେ ଡର। ବଉଳ ଲୋ କହିବାକୁ ଲାଗେ ଡର। ସବୁ ଚ୍ୟାନେଲରେ ଘାଇଁ ଘାଇଁ ବାଜେ ଦେଖିବାକୁ ଲୋକ ଭିଡ଼। ଝିଅ ଚଉଟିକୁ ବାପ ସୁଧ କ୍ରିୟା ଚାଲିଛି କେମିତି ଏଠି। ବଉଳ ଲୋ ଚାଲିଛି କେମିତି ଏଠି। ଝିଅ କହେ ବାପା ଭଲ ପାଇ କରି କ'ଣ ମୁଁ ଭୁଲ କଲି। ବଞ୍ଚି ଥାଉ ଥାଉ ମାରିଦେଲ ମୋତେ କି ପାପ ମୁଁ କରିଥିଲି। ଚ୍ୟାନେଲ ମାଧ୍ୟମରେ ନିମନ୍ତ୍ରଣ କଲି ଖାଇବାକୁ ଆସ ଭୋଜି। ବଉଳ ଖାଇବାକୁ ଆସ ଭୋଜି। ଭୁଲ ମୁଁ କରିଛି କ୍ଷମା ମୁଁ ମାଗୁଛି ଦିଅ ମୋତେ କ୍ଷମା କରି। ଆରେ ଭାଇରେ କି ଯୁଗ ହେଲା କେଜାଣି ବାପା ମା ସବୁକୁ ଛାଡ଼ି ଝିଅ ଯାଉଛି ତା ସ୍ୱାମୀ ହାତ ଧରି, ତା ପ୍ରେମିକ ହାତ ଧରି। ସେ ବାପା ଜନ୍ମ କଲା ବାପା ମାଆଙ୍କୁ ଛାଡ଼ି ଝିଅ ପଳେଇଛି ପ୍ରେମିକ ହାତ ଧରି। ପୁଣି ବାପ ଏଠି ସୁଧ କ୍ରିୟା ହେଉଛି। କି ଯୁଗ ହେଲା ହେ ଭଗବାନ କ'ଣ କହିବା। ଯଦି ଝିଅଟା ଭୁଲ କରିଦେଇଛି ତାକୁ ଏମିତି କ'ଣ ସୁଧ କ୍ରିୟା ହେବା ଉଚିତ କି? ଆଉ କ'ଣ କହିବା। ଆଉ କେନ୍ଦ୍ରାପଡ଼ାରେ ଏଇଟା ଗୋଟେ ଘଟିଛି। ଯୁଗକୁ ଯୁଗ ଏହି ମତ। ତେଣୁକରି ଯେଉଁ ଭଳିଆ ଢେଗ ଥାଏ ସେଇଭଳିଆ। ଯଦି ଝିଅଟା କ୍ଷମା ବି ମାଗିଛି ତାକୁ ଟିକେ କ୍ଷମା କରିଦେଲେ ଯିବ ଆଉ କ'ଣ। ହଉ ଦେଖିବା ଲୋକଙ୍କର ମତାମତ କ'ଣ ଆସୁଛି।